ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ଗଜ ଭୋଗ ଏବଂ ତରଣ। ଗତକାଲି ମଧ୍ୟରାତ୍ରରେ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣ ମୁହୂର୍ତ୍ତରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଛି ସେହି ବିଶ୍ୱ ପ୍ରସିଦ୍ଧ ଗଜ ଭୋଗ। ଆଜି ଗଜ ଭୋଗ ବିତରଣ କରାଯାଉଛି ଧବଳେଶ୍ୱର ପୀଠରେ। ଏ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଧବଳେଶ୍ୱରର ମୁଖ୍ୟ ଦ୍ୱାର, ଗର୍ଭଗୃହକୁ ଯିବା ରାସ୍ତା। କେଉଁଭଳି ଭାବରେ ଲୋକଙ୍କର ଲାଗିଛି ଭିଡ଼ ଏ ଚିତ୍ର ଦେଖିପାରୁଥିବେ। ରାଜ୍ୟର କୋଣ ଅନୁକୋଣରୁ ଏଇ ଗଜ ଭୋଗ ପାଇବା ପାଇଁ ବର୍ତ୍ତମାନ ଧବଳେଶ୍ୱର ପୀଠକୁ ଛୁଟି ଆସିଛନ୍ତି ଲକ୍ଷାଧିକ ଭକ୍ତ। ଗତକାଲି ଯେତେବେଳେ ବଡ଼ ଓଷା ପାଳନ ପାଇଁ ଚାଲିଥିଲା କାର୍ଯ୍ୟକ୍ରମ ଧବଳେଶ୍ୱର ପୀଠରେ, ଆଜି ଧବଳେଶ୍ୱର ବିତରଣ କରାଯାଉଛି ସକାଳୁ ସକାଳୁ। କାରଣ ରାତି 2:30 ପ୍ରାୟ ସମୟରେ ବାବା ଧବଳେଶ୍ୱରଙ୍କ ନିକଟରେ ଲାଗି ହୋଇଥିଲା ସେହି ପ୍ରସିଦ୍ଧ ଗଜ ଭୋଗ ଏବଂ ତରଣ। ଆଉ ସେହି ତରଣ ପାଇବା ପାଇଁ ଏବେ ଲକ୍ଷାଧିକ ଭକ୍ତ ଧାଡ଼ିରେ, ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ସେହି ଅନୁସାରେ ବର୍ତ୍ତମାନ ଧାଡ଼ିରେ ଆସି ବାବା ଧବଳେଶ୍ୱରଙ୍କର ସେହି ପ୍ରସିଦ୍ଧ ବଡ଼ ସିଂହାର ବେଶକୁ ଦର୍ଶନ କରୁଛନ୍ତି। ତ ଆମ ସହିତ ଅଛନ୍ତି ପୂଜକ, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ରହିଥିଲା ସ୍ୱତନ୍ତ୍ର ନୀତିକାନ୍ତି ଏବଂ କେତେବେଳେ ଲାଗିଥିଲା ବାବା ଧବଳେଶ୍ୱରଙ୍କ ନିକଟରେ ଗଜଭୋଗ। ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠପତ୍ରୀ, ଏ ହେଉଛି ବାବା ଧବଳେଶ୍ୱରଙ୍କ କ୍ଷେତ୍ର, ବାବା ଧବଳେଶ୍ୱର ପୀଠ। କାହିଁକିନା ସେ କଳା ଅଣ୍ଡିରା ବାଛୁରୀରୁ ଧଳା ହୋଇଥିବାରୁ ତାଙ୍କର ନାମକରଣ କରାଯାଇଥିଲା ବାବା ଧବଳେଶ୍ୱର। ସମସ୍ତେ ଭାବନ୍ତି ବାବା ଧବଳେଶ୍ୱର ଧଳା ଲିଙ୍ଗ, କିନ୍ତୁ ସେ ନନ୍ଦୀ ବାହନରୁ ସୃଷ୍ଟି ହୋଇଥିଲେ। ଏ ହେଲା ପଶ୍ଚିମମୁଖା ଠାକୁର, ଚତୁର୍ପାଶ୍ୱରେ ମହାନଦୀ, ଗୋଟିଏ ଟାପୁ ଉପରେ ବିରାଜମାନ କରିଛନ୍ତି ପାତାଳଫଟି ଲିଙ୍ଗ ବାବା ଧବଳେଶ୍ୱର। ତେଣୁ ଆଜି ଧବଳେଶ୍ୱର ଚଳଚଞ୍ଚଳଟି, କାହିଁକିନା ଏ ହେଉଛି ତାଙ୍କର ସବୁଠାରୁ ବଡ଼ ପର୍ବ ହେଲା ବଡ଼ ଓଷା ପର୍ବ। ଗୋଟିଏ ମାସ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି ବାବା ଧବଳେଶ୍ୱରଙ୍କ ସେହି ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଗଜଭୋଗ ପାଇବା ପାଇଁ। ଚଳିତ ବର୍ଷ ଯେ ଗୋଟିଏ ମାସ କାର୍ତ୍ତିକ ମାସ ଧର୍ମ ମାସ, ଆମର କୁମାର ପୂର୍ଣ୍ଣିମା ବାସୀଠାରୁ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ସମସ୍ତ ବ୍ରତ ଧରି ଏଇ ଧବଳେଶ୍ୱରଙ୍କର ପୂଜା ଅର୍ଚ୍ଚନା କରନ୍ତି, ଅଭଡ଼ା ବାଢ଼ନ୍ତି ନିଜ ନିଜ ଘରେ, ତେଣୁ ନିଜ ଉପବାସ ରହନ୍ତି। ଯେକି ଆମର ଗତକାଲି ମଧ୍ୟରାତ୍ରିରେ ବାବାଙ୍କର ସେଇ ଯେଉଁ ଗଜଭୋଗ ଲାଗି କରିବା ପାଇଁ ଭକ୍ତମାନେ ନନାମାନଙ୍କ ଦ୍ୱାରା ମାନସିକ ଗଜ ବସାଇଥିଲେ, ମଧ୍ୟରାତ୍ରିରେ ତା'ର ପୂଜା ଅର୍ଚ୍ଚନା କରାଯାଇଥିଲା। ତାପରେ ଭୋର 4:00 ବାବାଙ୍କର ଯେତେବେଳେ ପହଡ଼ ଲାଗି କରାହେଲା, ପହଡ଼ ଖୋଲା ପରେ ବାବାଙ୍କର 108 ଘରରେ ତାଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ବାବାଙ୍କର ଯେଉଁ ଆଜି ହେଉଛି ତାଙ୍କର ବେଶ ହେଉଛି ହରିହର ବେଶ ସହିତ ବଡ଼ ସିଂହାର ବେଶରେ ବାବା ଧବଳେଶ୍ୱର ଦର୍ଶନ ଦେଉଛନ୍ତି। ତାପରେ ବାବାଙ୍କର ସେ ଯେଉଁ ମଙ୍ଗଳ ଆଳତି ଭୋଗ, ଖେଚଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ଯେହେତୁ ଆଜି ଭୋର 4:00 ସେଇ ଗଜଭୋଗ ପୂଜା ହୋଇଥିଲା, ପୂଜା ପରେ ବିତରଣ କରାଯାଇଥିଲା, ସେଇ ଗଜଭୋଗକୁ ଗୋଟିଏ ମାସ ଯେଉଁ ବ୍ରତଧାରୀମାନେ ଉପବାସ କରିଥାନ୍ତି ତାକୁ ପାଇବା ଆଶାରେ ଏଠାରେ ଲକ୍ଷାଧିକ ଭକ୍ତ ଉଜାଗର ରହି ସେ ଭୋଗକୁ ପାଇବା ପାଇଁ ଜଗି ବସିଥାନ୍ତି। ଯେତେବେଳେ ଭକ୍ତମାନେ ଏ ଭୋଗକୁ ପାଇସାରିଲେ ବହୁତ ଆନନ୍ଦ ଉଲ୍ଲାସରେ ଘରକୁ ପ୍ରତ୍ୟାବର୍ତ୍ତନ, କାହିଁକିନା ଏ ହେଉଛି ଧାନରୁ ଚାଉଳ, ଚାଉଳରୁ ଚୁନା ପ୍ରସ୍ତୁତ ହୋଇବ ମଣ୍ଡା, ଭକ୍ତଙ୍କ ଲାଗି ଗଜ ବସାଇବେ ଧବଳେଶ୍ୱର ପୂଜା ପଣ୍ଡା। ଏଇ ଯେଉଁ ପୂଜା ପଣ୍ଡା ଡାକିଲେ ଓ କଲା ଠାକୁର, ତେଣୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରନ୍ତୁ, ନିଜ ମାନସିକ ରଖନ୍ତୁ, ନିଶ୍ଚିନ୍ତ ବାବା ଧବଳେଶ୍ୱର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ତ ଯେଉଁଭଳି ଭାବରେ ପୂଜକ କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ଏଇ ଗଜ ଭୋଗ ହେଉଛି ବିଶ୍ୱ ପ୍ରସିଦ୍ଧ ଗଜ ଭୋଗ, ଏଇ ଭୋଗକୁ ପାଇବା ପାଇଁ ଲୋକମାନେ ଅନାଇ ବସିଥାନ୍ତି। ତ ଶ୍ରଦ୍ଧାଳୁମାନେ ଦେଖୁଥିବେ କେଉଁଭଳି ଭାବରେ ଭିଡ଼ ଲାଗିଛି ବର୍ତ୍ତମାନ ଧବଳେଶ୍ୱର ପୀଠରେ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏଇ ଗଜ ଭୋଗ ପାଇବା ପାଇଁ। ଯେତେବେଳେ ଗତକାଲି ମଧ୍ୟରାତ୍ରରେ ଲାଗିହେଲା ବାବା ଧବଳେଶ୍ୱରଙ୍କ ନିକଟରେ ଗଜ ଭୋଗ, ଆଉ ସେଇ ଗଜ ଭୋଗ ପାଇବା ପାଇଁ ବର୍ତ୍ତମାନ ଦେଖିପାରୁଥିବେ ଏଇ ଭିଡ଼, ଏଇ ଭିଡ଼ କେଉଁଭଳି ଭାବରେ ରହିଛି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି। କାଲି ଉଜାଗର ରହିଥିଲେ ଏଇ ଧବଳେଶ୍ୱର ପୀଠ ମଧ୍ୟରେ ଶ୍ରଦ୍ଧାଳୁମାନେ, ଯେଉଁମାନେ ମାସ ଧରି ହବିଷାର ନ ଖାଇ ଏବଂ ନିଜକୁ ପ୍ରସ୍ତୁତ କରିଥିଲେ ବାବା ଧବଳେଶ୍ୱରଙ୍କର ସେହି ପ୍ରସିଦ୍ଧ ଗଜଭୋଗ ପାଇବା ପାଇଁ, ଆଜି ବର୍ତ୍ତମାନ ଆସିଛନ୍ତି, ଧାଡ଼ିରେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଆସିଛନ୍ତି ନାଇଁ, ମୁଁ ବହୁତ ଚେଷ୍ଟା କରିଥିଲି ଆସିବା ପାଇଁ, ଯାହା ହଉ ଆଜି ଆମର ଯେହେତୁ ମୁଁ ଅଫିସରେ ପ୍ରାଇଭେଟ କମ୍ପାନୀ ଚାକିରି କରିଛି, ଆଜି ସମୟ ହେଲା ଆସିବା ପାଇଁ କି ପିଲାମାନଙ୍କୁ ସବୁ ନେଇକି ଆସିଛି। ଯାହା ହଉ ଶାନ୍ତି ଶୃଙ୍ଖଳା ସହ ଲାଇନ୍ରେ ଆସିଛୁ, ଆସି ଦର୍ଶନ କରିପାରିବୁ ଠିକ୍ ଭାବରେ।
आउ प्रशासन स्तर रे बहुत सुविधा करा है जी पई कि सेति मई धन्यवाद गजभोग पाइले हां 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 आपण को उषा करिथिले बड़ उषा नाही उषा करिनथिलु किंतु ठाकुर को दर्शन करबे पई बहुत इच्छा शक्ति थिला तेनु को आसी पहुंचि छी आउ जने नबा कोन कहिबे आज धवलेश्वर को आसी बड़ महंगा दर्शन है बहुत खुशी जा लाइन रे बहुत श्रृंखलित बैठी दर्शन करी हो छी धन्यवाद आहुरी अनेक भक्त बर्तमान देखुथिबे पुलिस प्रशासन एवं देवोत्तर विभाग पक्षर जो व्यवस्था करा जायतला से धाड़ी रे आसी बाबा धवलेश्वरंकर वर्तमान दर्शन करुछंती श्रद्धालु माने एवं ओई धाड़ी रे अपेक्षा मध्ये करिछंती बाबा धवलेश्वर को दर्शन करिया पई अनेक अछंती श्रद्धालु माने तांकडु नबा प्रतिक्रिया कोन कहबे आज धवलेश्वर पीठ कोन कहबे आगे धवलेश्वर पीठ को आछन आगे देखुछन त भीड़ को रेड रे अछि ओ आमे पूरा घंटा हेले लाइन लगे आसिलन पूरा घंटे ଭିଡ଼ ଦେଖୁଛନ୍ତି ଆଉ କ'ଣ କହିବି ଦର୍ଶନ ଲାଗି ଆଜ୍ଞା ହଁ ଶାନ୍ତି ଶୃଙ୍ଖଳା ପୁରା ଠିକ୍ ଅଛି ଦର୍ଶନ କଲେଣି ଦର୍ଶନ ଯାଉଛି ପୁରା ଦର୍ଶନ କରିବା ପାଇଁ ଗଜଭୋଗ ପାଇନା କିଛି ପାଇନୁ ଆଜ୍ଞା ତ କେଉଁଭଳି ଭାବରେ ଦେଖୁଥିବେ ଭିଡ଼ ଲାଗିଛି ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ବାବା ଧବଳେଶ୍ୱରଙ୍କର ଏଇ ଯେଉଁ ରହିଛି ବଡ଼ ସିଂହାର ବେଶ ଏବଂ ହରିହର ବେଶକୁ ଦର୍ଶନ କରିବା ସହିତ ଗଜ ଭୋଗ ଓ ତରଣ ପାଇ ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି ଅନେକ ଶ୍ରଦ୍ଧାଳୁ କାରଣ ଗତକାଲିଠାରୁ ଏହି ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଥିଲା ତ ଏହି ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ବାବା ଧବଳେଶ୍ୱରଙ୍କର ମହିମା ରହିଛି କଳା ବଳଦକୁ ଧଳା କରିଥିଲେ ସେହି କଳା ବଳଦକୁ ଧଳା କରିଥିବାରୁ ବାବା ଧବଳେଶ୍ୱର ନାମରେ ସାରା ବିଶ୍ୱରେ ବିଖ୍ୟାତ ସେଥିପାଇଁ ତାଙ୍କର ଏହି ପ୍ରସିଦ୍ଧ ମହା ଯେଉଁ ରହିଛି ବଡ଼ ଓଷା ପର୍ବ ମହାକାର୍ତ୍ତିକ ମାସର ପଞ୍ଚକ ପର୍ବରେ ପଡ଼ିଥାଏ ତ ଇଏ ତ ସରିଲା ଚଳିତ ବର୍ଷର ଯେଉଁ ରହିଥିଲା ବଡ଼ ଓଷା ପର୍ବ ପୁଣି ଅପେକ୍ଷା ଏଇ ବଡ଼ ଓଷା ପର୍ବକୁ ଆର ବର୍ଷକୁ ଧବଳେଶ୍ୱର ପୀଠରୁ ସନ୍ତୋଷ ବାରିକ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ